Shambhu. નમસ્કાર, હું અભિલિપ્સા પંડા. હું ફર્સ્ટ ઓફ ઓલ તો એ જો વાયરલ હોઉચે જો સોંગ હરર શંભુ તાર સિંગર આઉ મો ફાધર હોચંતી જણે એક્સ આર્મી પર્સન, એક્સ ડિફેન્સ પર્સન. આઉ કરેન્ટલી સે એઝ અ સિક્યુરિટી મેનેજર KGSરે પોસ્ટેડ અછંતી. આઉ મો મા હોચંતી જણે ટીચર. ଗୀତ ତ ମୋର ହେରିଡ଼େଟରୀ, ମୋ ଗ୍ରାଣ୍ଡ ପେରେଣ୍ଟସ୍ଙ୍କଠୁ ମୋ ପେରେଣ୍ଟସ୍କୁ, ମୋ ପେରେଣ୍ଟସ୍ଙ୍କଠୁ ମୋ ପାଖକୁ ଆସିଛି. ଆଉ ବିଧିବଦ୍ଧ ଶିକ୍ଷା ମୋର ବହୁତ ଛୋଟବେଳୁ ଷ୍ଟାର୍ଟ ହେଇଥିଲା. ମୁଁ ଯେତେବେଳେ LKGରେ ଥିଲି ସେତେବେଳଠୁ ମୋର ଷ୍ଟାର୍ଟ ହେଇଥିଲା. ଫାର୍ଷ୍ଟ ମୋତେ ମୋ ମାଆ ଗାଇଡ୍ କରୁଥିଲେ ସଙ୍ଗରେ, ତାପରେ ମୁଁ ଓଡ଼ିଶୀ ସଙ୍ଗୀତ ପ୍ରଶିକ୍ଷଣ ନେଲି. ତାପରେ କିଛି କାରଣବଶତଃ ସେଇଟା କଣ୍ଟିନ୍ୟୁ ହେଇପାରିଲାନି. ତ ବର୍ଷ 2015ରେ ମୁଁ ବଡ଼ବିଲ୍ର ଗୋଟେ କଲଚରାଲ ଇନଷ୍ଟିଚ୍ୟୁଟ୍, ଦ୍ରୌପଦୀ ଦେବୀ କଲଚରାଲ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ନେଲି. ଆଉ ସେଠି ହିନ୍ଦୁସ୍ତାନୀ ଭୋକାଲର ବିଧିବଦ୍ଧ ଶିକ୍ଷା ଗ୍ରହଣ କଲି. ତାପରେ ଭେରାଇଟି ଶୋଜ୍ କି ଭେରାଇଟି କମ୍ପିଟିସନ୍ରେ ପାର୍ଟିସିପେଟ୍ କରିକା ଏକ୍ସପିରିଏନ୍ସ ହେଇଗଲା. ମୁଁ କ୍ଲାସିକାଲ ଭୋକାଲ, ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲରେ ଗଭର୍ଣ୍ଣର୍ସ ଟ୍ରଫି ପ୍ରାପ୍ତ. ଆଉ ଏଇ ହର ହର ଶମ୍ଭୁ ଗାଇବା ପାଇଁ ଯେ ମୁଁ କୋ ଆର୍ଟିଷ୍ଟ, ସିଏ ମୋତେ ଆପ୍ରୋଚ୍ କରିଥିଲେ ଆଫ୍ଟର ସିଙ୍ଗ ମାଇ ପରଫର୍ମାନ୍ସ ଇନ୍ ଓଡ଼ିଶା ସୁପର ସିଙ୍ଗର, ଗୋଟେ ସଙ୍ଗ ରିଆଲିଟି ଶୋ ଥିଲା, ମଞ୍ଜରୀ ଚ୍ୟାନେଲରୁ ଟେଲିକାଷ୍ଟ ହେଉଥିଲା. ତ ସେ ଚ୍ୟାନେଲ ବାଲା ଗୋଟେ ଭିଡ଼ିଓ ମୋର ପୋଷ୍ଟ କରିଥିଲେ, ମାନେ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ. ତ ସେଠୁ ସେ ଭିଡ଼ିଓ ଦେଖିକି ସେ ମୋ କରାଟେ ଟିଚରଙ୍କୁ ଆପ୍ରୋଚ୍ କରିଥିଲେ. ତାପରେ ମୋ କରାଟେ ଟିଚର ମୋତେ ପଚାରିଲେ କରିବୁ କି ଏଇ ମ୍ୟୁଜିକ୍ ଭିଡ଼ିଓ. ମୁଁ କହିଲି ଟ୍ରାଏ କରିବା ଗୋଟେ. ଆମେ ଜାଣିନଥିଲୁ ଯେ ଏତେ ପପୁଲାର ହେବ, ଲୋକଙ୍କର ଏତେ ମନ ଜିତିବ ବୋଲି, କିନ୍ତୁ ଭଗବାନଙ୍କ ଦୟାରୁ ଏତେ ଲୋକପ୍ରିୟ ହେଇପାରିଲା. ବହୁତ ଖୁସି ଲାଗୁଛି ଏଇଟା ଦେଖିକି.